ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲୋକସଭାରେ ଓଡ଼ିଶାର ଥିବା ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଆଗରେ ଦାବି ରଖିଛନ୍ତି। ଓଡ଼ିଶାରେ ଏହି ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଭାରତର ବିଭିନ୍ନ ସ୍ଥାନରେ କିପରି ସଫଳତା ଲାଭ କରିଛି ସେ ନେଇ ଉଲ୍ଲେଖ କରିଛନ୍ତି। କହିଛନ୍ତି ସାରା ଭାରତରେ 1,96,00,000 ରୋଗୀ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ସେମାନଙ୍କ ପାଇଁ 24,315 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ ସାମିଲ ଅଛନ୍ତି 23,000 ହସ୍ପିଟାଲ। କୋଭିଡ୍ର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଆୟୁଷ୍ମାନ ଭାରତ ଅନେକ ଭାରତୀୟଙ୍କ ପାଇଁ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହୋଇଛି। କିନ୍ତୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ଲାଗୁ କରୁନଥିବା କାରଣରୁ 60,00,000 ହିତାଧିକାରୀ ଏହାର ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଯେଉଁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି ସେଠାରେ 2015-16 2019-20 ମଧ୍ୟରେ ହେଲ୍ଥ ଇନ୍ସୁରାନ୍ସ 99% ବଢ଼ିଛି। ଏହି ସମୟ ମଧ୍ୟରେ ଯେଉଁ ରାଜ୍ୟମାନେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିନାହାନ୍ତି ସେଠାରେ ହେଲ୍ଥ ଇନ୍ସୁରାନ୍ସ 12% କମିଛି। ସେହିପରି ଯୋଜନା ଲାଗୁ କରିଥିବା ରାଜ୍ୟରେ ଶିଶୁ ମୃତ୍ୟୁହାର 20% କମିଥିବା ବେଳେ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ମୃତ୍ୟୁହାର 19% କମିଛି। 2020-21 ଆର୍ଥିକ ବର୍ଷରେ ଓଡ଼ିଶାରେ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଣ୍ଡପିଛା ଖର୍ଚ୍ଚ କରୁଛନ୍ତି 1,501 ଟଙ୍କା, କିନ୍ତୁ ଜାତୀୟ ହାର ରହୁଛି 1,944 ଟଙ୍କା। ସେହିପରି ଓଡ଼ିଶାର ଲୋକସଂଖ୍ୟା ଅନୁସାରେ ଡାକ୍ତରଙ୍କ ଅନୁପାତ କଥା ଯଦି ଦେଖିବା ତେବେ ଓଡ଼ିଶାରେ ପ୍ରତି 1,864 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ରହୁଥିବା ବେଳେ ଜାତୀୟ ହାର ହେଉଛି 1,456 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର। ସେହିପରି ଓଡ଼ିଶାରେ 1,00,000 ଲୋକଙ୍କ ପାଇଁ 69 ହସ୍ପିଟାଲ ବେଡ୍ ଉପଲବ୍ଧ ରହୁଥିବା ବେଳେ ଜାତୀୟ ହାର ହେଉଛି 1,00,000 ଜନସଂଖ୍ୟା ପାଇଁ 149 ବେଡ୍। କୋଭିଡ୍ର ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି କିପରି ଫେଲ୍ ମାରିଥିଲା ତାର ପ୍ରମାଣ ମଧ୍ୟ ରହିଛି। ଅକ୍ସିଜେନ୍ ଅଭାବଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଯଥେଷ୍ଟ ନଥିବା ପରିଲକ୍ଷିତ ହୋଇଥିଲା। ଏସବୁ ସତ୍ତ୍ୱେ ରାଜ୍ୟ ସରକାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବା ପାଇଁ ଯଥେଷ୍ଟ ବ୍ୟବସ୍ଥା ରହିଛି। ଏବେ ନଜର ପକାନ୍ତୁ ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟରେ। ଆୟୁଷ୍ମାନ ଭାରତ ଦେଶର ଯେକୌଣସି ସ୍ଥାନରେ ତାଲିକାରେ ଥିବା ପବ୍ଲିକ୍ ଏବଂ ବେସରକାରୀ ହସ୍ପିଟାଲରୁ ସେବା ପାଇବେ। ଯୋଜନାର ଲାଭ ପାଇବା ପାଇଁ PMJAY କାର୍ଡ ପ୍ରବାସୀ ଶ୍ରମିକମାନେ ଲାଭ ପାଇବେ। ରୋଗୀ ହସ୍ପିଟାଲାଇଜେସନ୍ ସମୟରେ ରହିବାକୁ ଘର ମିଳିବ, ହସ୍ପିଟାଲାଇଜେସନ୍ ପୂର୍ବ ଏବଂ ପରର ଖର୍ଚ୍ଚ ମିଳିବ, ଚିକିତ୍ସା ସମୟରେ ଜଟିଳ ସ୍ଥିତି ଉପୁଜିଲେ ଏହାର ମୁକାବିଲା, ରୋଗୀ ଚିକିତ୍ସା ହେବା ପୂର୍ବରୁ ଥିବା କଣ୍ଡିସନ୍ ପ୍ରଥମ ଦିନରୁ ସାମିଲ, ନ୍ୟାସନାଲ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ଥିବା ହିତାଧିକାରୀ ବିନା ରୋଜଗାର ପ୍ରମାଣପତ୍ରରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା। ଯୋଜନାର ସୁଫଳ ପାଇବା ପାଇଁ ଇ କାର୍ଡ ବ୍ୟବହାର କରିବେ। ପ୍ରବାସୀ ଶ୍ରମିକ ଲାଭ ପାଇବେ ନାହିଁ, ହସ୍ପିଟାଲାଇଜେସନ୍ ସମୟରେ ରହିବାକୁ ସ୍ଥାନ ମିଳିବ ନାହିଁ, ହସ୍ପିଟାଲାଇଜେସନ୍ ପୂର୍ବ ଏବଂ ପରର ଖର୍ଚ୍ଚ ମିଳିବ ନାହିଁ, ଚିକିତ୍ସା ସମୟରେ ଜଟିଳ ସ୍ଥିତି ଉପୁଜିଲେ ଏହାର ମୁକାବିଲା ହୋଇପାରିବ ନାହିଁ, ରୋଗୀ ଚିକିତ୍ସା ହେବା ପୂର୍ବରୁ ଥିବା କଣ୍ଡିସନ୍ ପ୍ରଥମ ଦିନରୁ ସାମିଲ ହେବ ନାହିଁ, ଘରୋଇ ହସ୍ପିଟାଲରୁ ସେବା ପାଇବାକୁ ହେଲେ ରୋଜଗାର ପ୍ରମାଣପତ୍ର ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷାରେ ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟସେବା ଯୋଜନା ଆୟୁଷ୍ମାନ ଭାରତ ଗେମ୍ ଚେଞ୍ଜର ଭାବେ ଉଭା ହୋଇଛି, ଗରିବଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲଞ୍ଚ ହେବାର 3 ବର୍ଷ ବିତିଯାଇଥିଲେ ମଧ୍ୟ ଓଡ଼ିଶା ସରକାର କ୍ରମାଗତ ଭାବେ ଏହାକୁ ଲାଗୁ କରିବା ପାଇଁ ମନା କରିଚାଲିଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରବାସୀ ଶ୍ରମିକଙ୍କ ସଂଖ୍ୟାକୁ ନଜରରେ ରଖି ତୃତୀୟ ଲହର ପାଇଁ ପ୍ରସ୍ତୁତିକୁ ଆଖିଆଗରେ ରଖି ଏହି ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସାଂସଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।